ଭାରତୀୟ ପରମ୍ପରାର ଅନ୍ୟତମ ଗଣପର୍ବ ରକ୍ଷାବନ୍ଧନ ପାଇଁ ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ଆଜି ଉତ୍ସବମୁଖର ହୋଇଉଠିଛି। ଶ୍ରଦ୍ଧା ଓ ସ୍ନେହର ପର୍ବ ଭାବେ ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ପ୍ରତୀକ ଭାବେ ପାଳିତ ହେଉଥିବା ଏହି ରକ୍ଷାବନ୍ଧନ ଉତ୍ସବ ଆମ ସଂସ୍କୃତିର ମହାନତାକୁ ସର୍ବଦା ପ୍ରତିପାଦିତ କରିଆସିଛି। ବହୁ ପୁରାତନ କାଳରୁ ଭାରତୀୟ ପରମ୍ପରାରେ ଭାଇ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧିବା ସହିତ ଉଜ୍ଜଳ ଭବିଷ୍ୟତ କାମନା କରିଥାନ୍ତି। ପ୍ରତିଦାନରେ ଭାଇଟି ସାରା ଜୀବନ ପାଇଁ ଭଉଣୀକୁ ସୁରକ୍ଷା ଦେବାର ପ୍ରତିବଦ୍ଧତା ଆମ ସଂସ୍କୃତିକୁ ବୃଦ୍ଧିମନ୍ତ କରିଆସିଛି। ରାକ୍ଷୀ ପୂର୍ଣ୍ଣିମା ଅବସରରେ ବାଲେଶ୍ୱର ସହର ସମେତ ଜିଲ୍ଲାରେ ଘରେ ଘରେ ଆଜି ହର୍ଷ ଉଲ୍ଲାସର ସହିତ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। ପୂର୍ଣ୍ଣିମାର ବହୁ ପୂର୍ବରୁ ଭଉଣୀମାନେ ରାକ୍ଷୀ ଦୋକାନରୁ କିଣିଥିବା ନିଜ ପସନ୍ଦର ରାକ୍ଷୀ ଆଜି ଭାଇ ହାତରେ ବାନ୍ଧିଥାନ୍ତି। ପରମ୍ପରା ଅନୁଯାୟୀ ଭାଇମାନେ ମଧ୍ୟ ଏହି ଅବସରରେ ଭଉଣୀମାନଙ୍କୁ ଉପହାର ପ୍ରଦାନ କରିଥାନ୍ତି। ପ୍ରତ୍ୟେକ ଓଡ଼ିଆ ଘରର ପାରମ୍ପରିକ ପିଠାପଣା ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟର ମାହୋଲ ଏହି ଉତ୍ସବର ଖୁସିକୁ ଦ୍ୱିଗୁଣିତ କରିଥିବା ଦେଖିବାକୁ ମିଳିଛି। ଏମିତିକି ବିବାହ କରି ଶାଶୁଘର ଯାଇଥିବା ଝିଅମାନେ ମଧ୍ୟ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଏହି ଦିନ ବାପଘରକୁ ଆସିଥାନ୍ତି। କିମ୍ବଦନ୍ତୀ ଅନୁସାରେ ଆଜିର ଦିନଟି ଶ୍ରାବଣ ମାସର ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ଭାବେ ପରିଚିତ। ଏହି ଦିନ ଭଗବାନ ଶ୍ରୀକୃଷ୍ଣଙ୍କ ବଡ଼ ଭାଇ ଅର୍ଥାତ୍ ବଡ଼ ଠାକୁର ପ୍ରଭୁ ବଳଭଦ୍ରଙ୍କ ଜନ୍ମତିଥି ଭାବେ ପାଳନ କରାଯାଇଥାଏ। ଏହି ଦିନକୁ ଓଡ଼ିଶାରେ ଗୋପାଳନ ଏବଂ କୃଷିର ପର୍ବ ଭାବେ ମଧ୍ୟ ପାଳନ କରାଯାଇଥାଏ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ ପ୍ରଭୁ ବଳଭଦ୍ରଙ୍କ ଅସ୍ତ୍ର ହଳ ଲଙ୍ଗଳକୁ କୃଷିର ପ୍ରତୀକ ଭାବେ ଗ୍ରହଣ କରାଯାଇଥାଏ। ଅତଏବ ଏହି ଦିନରେ ଚଷା ପୁଅ କୃଷି ସାମଗ୍ରୀ ସମେତ ହଳ ବଳଦଙ୍କୁ ପୂଜା କରିବା ସହିତ ରାକ୍ଷୀ ବାନ୍ଧିବାର ବିଧି ବହୁ ପୁରାତନ। ସକାଳେ ଚଷା ପୁଅ ଗାଧୋଇ ପାଧୋଇ ଲଙ୍ଗଳ ଜୁଆଳି ଓ ଆଧୁନିକ କୃଷି ଯନ୍ତ୍ରପାତି ସମେତ ବଳଦ ଏବଂ ଗାଈଙ୍କୁ ଚନ୍ଦନ ସିନ୍ଦୁର ଲଗାଇ ରାକ୍ଷୀ ବାନ୍ଧି ପୂଜା କରିଥାନ୍ତି। ଗହ୍ମା ପୂର୍ଣ୍ଣିମାର ଅନ୍ୟ ଦିଗ ହେଲା ବିଭିନ୍ନ ଦେବାଳୟରେ ଆରମ୍ଭ ହୋଇଥିବା ସପ୍ତାହବ୍ୟାପୀ ଝୁଲଣ ଉତ୍ସବ ପୂର୍ଣ୍ଣମୀ ଦିନ ଉଦ୍ଯାପିତ ହୋଇଥାଏ। ବିଶେଷ କରି ରାଧାକୃଷ୍ଣ ମନ୍ଦିରମାନଙ୍କରେ ବିଗ୍ରହମାନଙ୍କୁ ସୁସଜ୍ଜିତ ଦୋଳିରେ ବସାଇ ଶ୍ରଦ୍ଧାଳୁମାନେ ଭକ୍ତି ରସଯୁକ୍ତ ସଙ୍ଗୀତଗାନ ପୂର୍ବକ ଏହାକୁ ଝୁଲାଇଥାନ୍ତି। ଭଜନ କୀର୍ତ୍ତନରେ ସମଗ୍ର ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ।